ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ରଥଯାତ୍ରା କେବେ, କ'ଣ ପାଇଁ ଓ କାହିଁକି ହୋଇଥାଏ। ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇ କହିଥିଲେ, ଯେମିତି ଧର୍ମଶକ୍ତି ବଳରେ ମୋ ବଂଶ ନାଶ କରିଛ, ତୁମ ବଂଶର ମଧ୍ୟ ସର୍ବନାଶ ହୋଇଯିବ। ଯୁଦ୍ଧର 36 ବର୍ଷ ପରେ ଦ୍ୱାରିକାର ଏହି ଅଭିଶାପ ଫଳପ୍ରଦ ହେଲା। ଏହାପରେ ଦ୍ୱାରିକାରେ ବହୁ ଦୁର୍ଘଟଣା ଘଟିଲା। ଏହି ଯୁଦ୍ଧରେ ଯଦୁବଂଶର ସମାପ୍ତି ଘଟିଲା। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରିକା ଛାଡ଼ିଦେଲେ। ଦିନେ ସେ ଏକ ଗଛ ମୂଳରେ ଧ୍ୟାନରେ ବସିଥାନ୍ତି। ଜରା ନାମକ ଶିକାରୀ ଏହି ହରିଣର ଶିକାର କରୁ କରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର ପାଦ ଭାବି ତୀର ଛାଡ଼ିଦେଲା। ତୀର ଯାଇ ପ୍ରଭୁଙ୍କ ପାଦରେ ବାଜିଲା। ଏହା ଦେଖି ଜରା ପ୍ରଭୁଙ୍କ ପାଖକୁ ଦୌଡ଼ିଗଲା ଏବଂ ସେ ପ୍ରଭୁଙ୍କୁ କ୍ଷମା ମାଗିଲେ। ଜରାକୁ ପ୍ରଭୁ ଶ୍ରୀକୃଷ୍ଣ ବୁଝାଇ କହିଲେ, ତୁମ ହାତରେ ମୋର ଅନ୍ତ, ଏହା ବିଧିର ବିଧାନ ଥିଲା। ଏହା କହି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଶରୀର ତ୍ୟାଗ କରିଥିଲେ। ମାନ୍ୟତା ଅନୁସାରେ ଅର୍ଜୁନ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁରା ଶରୀର ଅଗ୍ନିରେ ଭସ୍ମ ହୋଇଗଲା, କିନ୍ତୁ ତାଙ୍କ ହୃଦୟ ସେମିତି ସ୍ପନ୍ଦନ କରୁଥିଲା। ଏହା ଦେଖି ସେଠାରେ ଉପସ୍ଥିତ ସମସ୍ତେ ଆଚମ୍ବିତ ହୋଇଗଲେ। ସେହି ସମୟରେ ଆକାଶବାଣୀ ହେଲା ଯେ ଏହା ହେଉଛି ବ୍ରହ୍ମ ଶରୀର, ଏହାକୁ ସମୁଦ୍ରରେ ଭସାଇ ଦିଆଯାଉ। ଏହାପରେ ଅର୍ଜୁନ ସମସ୍ତ ବ୍ରହ୍ମ ପଦାର୍ଥ ଏକ କାଠ ଗଣ୍ଡିରେ ଭର୍ତ୍ତି କରି କାଠ ଗଣ୍ଡିକୁ ସମୁଦ୍ରରେ ଭସାଇ ଦେଲେ। ଇନ୍ଦ୍ରଦ୍ୟୁମ୍ନ, ଯିଏ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ ଥିଲେ, ତାଙ୍କୁ ବିଷ୍ଣୁଙ୍କର ସ୍ୱପ୍ନ ଦୋଷ ହେଲା ଯେ ସେ ପୁରୀର ସମୁଦ୍ରରେ ଏକ କାଠ ଗଣ୍ଡି ରୂପରେ ଭାସୁଛନ୍ତି। ତାଙ୍କୁ ପାଣିରୁ ଉଦ୍ଧାର କରି ଯଥାବିଧି ଅନୁସାରେ ସ୍ଥାପନ କରି ପୂଜା ଆରମ୍ଭ କରିବା ପାଇଁ। ସଙ୍ଗେ ସଙ୍ଗେ ରାଜା ପୁରୀ ଯାଇ ଦେଖନ୍ତି ଯେ ସମୁଦ୍ରରେ ସତରେ ଏକ କାଠଗଣ୍ଡି ଭାସୁଛି। ସମସ୍ତ ସୈନିକମାନଙ୍କର ଚେଷ୍ଟା ସତ୍ତ୍ୱେ ବି ସେଠାରୁ କାଠଗଣ୍ଡିକୁ କେହି ବାହାର କରିପାରିଲେ ନାହିଁ। ଏହାପରେ ଶବର ରାଜା ବିଶ୍ୱାମିତ୍ରଙ୍କୁ ଡକାଗଲା। ଏହାପରେ ବିଶ୍ୱାମିତ୍ର ହିଁ କାଠଗଣ୍ଡିକୁ ପାଣିରୁ ବାହାର କରିଲେ। ରାଜା କାଠଗଣ୍ଡିକୁ ରାଜଭବନକୁ ନେଇ ଆସିଲେ। ଏହାପରେ ବହୁ କାରିଗର ଆସିଲେ, କିନ୍ତୁ କାଠଗଣ୍ଡିର ପ୍ରଭୁଙ୍କର ଆକୃତି କିପରି ବାହାରିବ ଜାଣିପାରିଲେ ନାହିଁ। ଶେଷରେ ବିଶ୍ୱକର୍ମା ଜଣେ ବୁଢ଼ା କାରିଗର ରୂପରେ ରାଜାଙ୍କ ପାଖକୁ ଆସିଲେ। ସେ ରାଜାଙ୍କୁ କହିଲେ, ଏହି ତିନି ଠାକୁରଙ୍କର ମୂର୍ତ୍ତି ବନାଇବା ପାଇଁ ମୋତେ 21 ଦିନ ଲାଗିବ ଏବଂ ମୁଁ ଏହାକୁ ଗୋଟିଏ ବନ୍ଦ କୋଠରୀରେ ବନାଇବି। ଏହି 21 ଦିନ ମଧ୍ୟରେ କେହି କବାଟ ଖୋଲିବେ ନାହିଁ। ରାଜା ସେହି ବୁଢ଼ା କାରିଗର କଥାରେ ରାଜି ହୋଇଗଲେ। ବାହାରକୁ କେବଳ ହାତୁଡ଼ି, କରତ ଓ ଠକ୍ ଠକ୍ର ଶବ୍ଦ ଆସୁଥାଏ। ଏମିତି 2 ସପ୍ତାହ ବିତିଗଲା, କିନ୍ତୁ ହଠାତ୍ ଦିନେ କିଛି ଶବ୍ଦ ଆସିଲା ନାହିଁ। ଏହା ଦେଖି ରାଣୀ ବିଚଳିତ ହୋଇଗଲେ। ସେ ସେଇ ବୁଢ଼ା କାରିଗର ଏତେ ଦିନ ହେଲା କିଛି ନ ଖାଇ ନ ପିଇ କାମ କରୁଛନ୍ତି, କାଳେ ମୃତ୍ୟୁବରଣ କରିଛନ୍ତି ବୋଲି ଭାବିଲେ। ରାଣୀ କହିଲେ କବାଟ ଭାଙ୍ଗିଦେବା ପାଇଁ, କିନ୍ତୁ ରାଜା ରାଜି ହେଉନଥିଲେ। ଏହାପରେ ରାଜା କବାଟ ଖୋଲି ଦେଖନ୍ତି ଯେ ବୁଢ଼ା କାରିଗର ଜଣକ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଓ ଛାଡ଼ି ଚାଲି ଯାଇଛନ୍ତି ଅଧାଗଢ଼ା ସେଇ ତିନି ଠାକୁରଙ୍କର ପ୍ରତିମୂର୍ତ୍ତି। ଏହା ଦେଖି ରାଜା ନିଜକୁ ଦୋଷୀ ବୋଲି ଭାବିଲେ। କିଛି ସମୟ ପରେ ଆକାଶବାଣୀ ହେଲା ଯେ ରାଜା, ତୁମେ ତୁମର ପ୍ରତିଜ୍ଞା ଭାଙ୍ଗି ସମୟ ପୂର୍ବରୁ କବାଟ ଖୋଲିଦେଲ, ତେଣୁ ମୋର ମୂର୍ତ୍ତି ଅଧାଗଢ଼ା ରହିଗଲା। କିନ୍ତୁ ତମେ ଚିନ୍ତା କର ନାହିଁ, ମୁଁ ଏହି ରୂପରେ ପୁରା ଦୁନିଆକୁ ଦର୍ଶନ ଦେବି। ତୁମେ ମୋର ଯଥାବିଧି ସ୍ଥାପନ କରି ପୂଜା ଆରମ୍ଭ କର। ପ୍ରଭୁଙ୍କ ଆଶ୍ୱାସନା ପରେ ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ଧାମରେ ପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ କଲେ। ମନ୍ଦିର ପ୍ରତିଷ୍ଠା ଓ ପ୍ରାଣ ପ୍ରତିଷ୍ଠା ପାଇଁ ରାଜା ରାଣୀ ଗୁଣ୍ଡିଚାଙ୍କ ସହ ବ୍ରହ୍ମଦେବଙ୍କୁ ଡାକିବା ପାଇଁ ବ୍ରହ୍ମଲୋକକୁ ଗଲେ। ରାଜାଙ୍କ ଅନୁରୋଧ କ୍ରମେ ବ୍ରହ୍ମଦେବ ମର୍ତ୍ତ୍ୟଲୋକକୁ ଆସି ମନ୍ଦିର ପ୍ରତିଷ୍ଠା କଲେ ଓ ତିନି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ କଲେ। ଏହି ଦିନକୁ ସ୍ନାନ ଯାତ୍ରା ରୂପରେ ମନାଯାଏ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ଓ ତିନି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିଥିବାରୁ ପ୍ରଭୁ ବିଷ୍ଣୁ ଖୁସି ହୋଇଗଲେ ଏବଂ ସେ ରାଜାଙ୍କୁ କହିଲେ ବର ମାଗିବା ପାଇଁ। ଏହା ଶୁଣି ରାଜା ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଆପଣ ଯଦି ମୋ ଉପରେ ଏତେ ପ୍ରସନ୍ନ, ତାହେଲେ ମୋତେ ଏମିତି ବର ଦିଅନ୍ତୁ ଯେମିତି ମୁଁ ନିର୍ବିକାର ହୋଇଯାଏ, କହିପାରିବେ ନାହିଁ ଏହି ମନ୍ଦିର ମୋ ପୂର୍ବଜ ବନାଇଥିଲେ, ତେଣୁ ମୋତେ ନିଃସନ୍ତାନ କରନ୍ତୁ। ଆଉ ଯଦି ଭବିଷ୍ୟତରେ କେବେ ଆପଣଙ୍କର ମନ୍ଦିର ବା ଆପଣଙ୍କର ମୂର୍ତ୍ତି କ୍ଷତିଗ୍ରସ୍ତ ହୋଇଯାଏ, ତାହେଲେ ଆପଣ ଏହି ସ୍ଥାନ ଛାଡ଼ି କୁଆଡ଼େ ଯିବେ ନାହିଁ। ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଅନୁସାରେ ଭଗବାନ ବିଷ୍ଣୁ ତାଙ୍କୁ ବରଦାନ ଦେଇଥିଲେ। ଏହି ସବୁ କଥା ଦେବୀ ଗୁଣ୍ଡିଚା ଶୁଣୁଥିଲେ, କିନ୍ତୁ ସେ ନିର୍ବିକାର କଥା ଶୁଣି ବହୁତ ଦୁଃଖିତ ହେଲେ। ପ୍ରଭୁ ବିଷ୍ଣୁ ମାତା ଗୁଣ୍ଡିଚାଙ୍କ ଦୁଃଖ ବୁଝି ତାଙ୍କୁ କହିଲେ, ହେ ମାତା, ଆପଣ ମନ ଦୁଃଖ କରନ୍ତୁ ନାହିଁ। ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି, ତେଣୁ ମୁଁ ଆପଣଙ୍କର ପୁତ୍ର ଅଟେ। ପ୍ରତିବର୍ଷ 9 ଦିନ ପାଇଁ ମୁଁ ଆପଣଙ୍କ ଘରକୁ ଆସିବି ଓ ଆପଣଙ୍କର ହାତରନ୍ଧା ଖାଦ୍ୟ ମୁଁ ଗ୍ରହଣ କରିବି। ସେବେଠାରୁ ଆରମ୍ଭ ହେଲା ରଥଯାତ୍ରା। ତିନି ରଥରେ ତିନି ଠାକୁର ବସି ଦେବୀ ଗୁଣ୍ଡିଚାଙ୍କ ମନ୍ଦିରକୁ ପ୍ରତିବର୍ଷ ଯାଆନ୍ତି। ଚଳିତ ବର୍ଷ 2024ରେ ରଥଯାତ୍ରା ଜୁଲାଇ 6 ତାରିଖ ରବିବାର ଦିନ ପଡ଼ୁଛି। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।